ମା ମାର୍କମା କଲେଜରେ ଦୂଷିତାଞ୍ଚଳ ଯୁବ ରେଡ୍କ୍ରସ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 5ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ାରୁ ଯୋଗ ଦେଇଥିଲେ। ଏହି ଉତ୍ସବ 21ରୁ ଆରମ୍ଭ ହୋଇ 24 ଜାନୁଆରୀ 2019 ପର୍ଯ୍ୟନ୍ତ ଚାଲିବ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସୂର୍ଯ୍ୟ ନାରାୟଣ ତ୍ରିପାଠୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଦିଲୀପ କୁମାର ଭୋଇ, ରାଜ୍ୟ ରେଡ୍କ୍ରସ ତରଫରୁ ପର୍ଯ୍ୟବେକ୍ଷକ ମଞ୍ଚସୀନ ବି ଗୋବିନ୍ଦ ରାଓ ଏବଂ ପ୍ରଦୀପ ଷଡ଼ଙ୍ଗୀ ଏମାନେ ଗଞ୍ଜାମ ଓ ଗଜପତି ରେଡ୍କ୍ରସ ସଂଯୋଜକ ସଭାକୁ ବିବରଣୀ ପାଠ କରିଥିଲେ। ପ୍ରଶାନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ସୁଦର୍ଶନ ରଥ ମା ମାର୍କମା କଲେଜର ଅଧ୍ୟକ୍ଷା ମଞ୍ଚ ପରିଚାଳନା କରିଥିଲେ ଅଶ୍ୱିନୀ ପଟ୍ଟନାୟକ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ରେଡ୍କ୍ରସ ପାଇଁ ଉତ୍ସାହିତ କରିଥିଲେ। ଏଥିରେ ମନ ବଳାଇବା ପାଇଁ ଉତ୍ସାହିତ କରିଥିଲେ। ଏହି ସଭାକୁ ଧନ୍ୟବାଦ ଅର୍ପଣ କରିଥିଲେ କ୍ୟାପ୍ଟେନ ବି ରବିଶଙ୍କର। ବିଷମ କଟକରୁ ମହେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ବିଷମ କଟକ ବ୍ଲକରେ ନିର୍ମାଣ ଶ୍ରମିକ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ଜିଲ୍ଲା କଲେକ୍ଟର ଗୁହାପୁନମ ତାପସ କୁମାର, ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ସାରକା, ଜିଲ୍ଲା ରାଜ୍ୟ ଜନଜାତି ସେଲର ସଦସ୍ୟ ଜଗନ୍ନାଥ ନୁଣ୍ଡୁକା, ରାଜ୍ୟ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ, ବ୍ଲକ ଚେୟାରମ୍ୟାନ ବିଜୟ ଶାନ୍ତି କୁମରିକା, ବିଡିଓ ଆଲବର୍ଟ ଲାକ୍ରା ଓ ଜିପିଓ ମହାକାଳ ବେହେରା ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରକାର ଯୋଜନାଗୁଡ଼ିକରେ ଲୋକମାନେ ପଞ୍ଜୀକରଣ କରାଯାଇଥିଲା। ଏଥିରେ ପଞ୍ଚାୟତର ପିଇଓ ମାନେ ଏବଂ ପଞ୍ଚାୟତରାଜ ବିଭାଗର ଏଥିରେ ସହଯୋଗ କରିଥିଲେ। ଏଥିରେ ଶହ ଶହ ଲୋକ ଯୋଗଦାନ ଦେଇଥିଲେ। ବିଷମ କଟକରୁ ମହେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।